ଗୋଟିଏ ଖରାପ ମାଛ ପୁରା ପୋଖରୀକୁ ଖରାପ କରିଦେଇଥାଏ, ଠିକ୍ ସେମିତି ଗୋଟିଏ ନେଗେଟିଭ୍ ବିଚାର ଆପଣଙ୍କ ପୁରା ଦିନକୁ ଖରାପ ରଖିବାର ତାକତ ରଖିଥାଏ। କାଶ ମୁଁ ଏହି କାମ କରିନଥାନ୍ତି, କାଶ ମୁଁ ସେହି ଭୁଲ କରିନଥାନ୍ତି, କାଶ ମୋତେ ସେହି ସମୟରେ କେହି ବୁଝେଇ ଦେଇଥାନ୍ତା, ତାହେଲେ ଆଜି ମୁଁ ପସ୍ତେଇ ନଥାନ୍ତି। ଦିମାଗର ହାଲତ ହିଁ କିଛି ଏମିତି ହୋଇଯାଏ କି ସେ ସବୁବେଳେ ଭୂତକାଳରେ ହିଁ ଭଟକି ରହିଥାଏ। ଆଉ ତାଠୁ ବି ଖରାପ କଥା, ସବୁବେଳେ ପୁରୁଣା ଏବଂ ଖରାପ କଥାକୁ ହିଁ ମନେ ପକାଇଥାଏ। ଏମିତି ନୁହେଁ କି ଆପଣଙ୍କ ସାଙ୍ଗରେ ଖରାପ ହିଁ ହୋଇଛି, ବହୁତ ଗୁଡ଼ାଏ ଭଲ କଥା ମଧ୍ୟ ହୋଇଥାଏ। ହେଲେ ସବୁବେଳେ ଖରାପ କଥା ହିଁ ମନେ ପଡ଼ିଥାଏ, ଆପଣଙ୍କୁ ଅଫସୋସ କରେଇଥାଏ, ଆପଣଙ୍କୁ ମେହସୁସ କରେଇଥାଏ। ଆପଣ ବୁଝିଯାଆନ୍ତୁ, ଆପଣଙ୍କ ମନ ଆପଣଙ୍କ ସାଙ୍ଗରେ ଖେଳ ଖେଳୁଛି। ଏହା ମନର ଭାବନା ହୋଇଥାଏ ଆଉ ଆପଣଙ୍କ ସାଙ୍ଗରେ ମଧ୍ୟ କିଛି ଏମିତି ହିଁ ହେଉଛି, ତାହେଲେ ବୁଝିଯାଆନ୍ତୁ ଆପଣ ଓଭର ଥିଙ୍କିଂର ଶିକାର ବନି ସାରିଛନ୍ତି। ସିର୍ଫ ଦିମାଗ ଶେତାନର ଘର ହୋଇଥାଏ ଆଉ ସେହି ଶେତାନ ହେଉଛି ନେଗେଟିଭ୍ ବିଚାର, ଯାହାର ଘର ବନି ସାରିଛି ଆମର ଏହି ଦିମାଗ। ଯେଉଁ ଲୋକଙ୍କୁ ଭୂତକାଳର ଚିନ୍ତା ହୋଇନଥାଏ, ତାକୁ ଭବିଷ୍ୟତର ଚିନ୍ତା ହୋଇଥାଏ। ଆଗକୁ ସବୁବେଳେ ଖରାପ ହିଁ ହେବ, ଏସବୁ କଥା ମନରେ ଆସୁଥାଏ। ଆଉ ଏହି ଜିନିଷ ଆପଣଙ୍କ ପାଇଁ ବହୁତ ଖତରନାକ ଅଟେ, କାହିଁକି ନା ଏହା କାରଣରୁ ଆପଣ ନିଜର ବର୍ତ୍ତମାନ ବିଗାଡ଼ି ଦେଇଥାନ୍ତି ଆଉ ଆପଣଙ୍କ ବର୍ତ୍ତମାନ ହିଁ ଆପଣଙ୍କ ଭବିଷ୍ୟତ ବନେଇଥାଏ। ବ୍ୟର୍ଥରେ ଅଧିକ ବିଚାର କରିବା ସେହି ଦିମାଗ ଅଟେ, ଯାହା ଆପଣଙ୍କ ଜୀବନରେ ମୂଳରୁ କେବେ ସଫା କରିଦେବ, ଆପଣଙ୍କୁ ଜଣାଇ ପଡ଼ିବନି। ମୋର କହିବାର ମାନେ ଏଇଆ ନୁହେଁ କି ଆପଣ ଭାବିବା ବନ୍ଦ କରିଦିଅନ୍ତୁ। ଜୀବନରେ ସବୁ କାମକୁ ଭାବିଚିନ୍ତି କରିବା ଦରକାର, ପଛର ଭୁଲରୁ ଶିଖିବା ମଧ୍ୟ ଦରକାର। ହେଲେ କେବେ ଏତିକି ଅଧିକ ଭାବିବା ଦରକାର ନାହିଁ କି ଆପଣ କେହି କାମକୁ ଷ୍ଟାର୍ଟ ହିଁ କରିପାରିବେନି। ଏତେ ଅଧିକା ଚିନ୍ତା ମଧ୍ୟ କରିବା ଦରକାର ନାହିଁ କି ଆପଣ ଚିନ୍ତା କରି କରି ହିଁ ଖତମ ହୋଇଯିବେ। ପଛର ଭୁଲଠୁ ଶିଖିବା ବଦଳରେ ସେହି ଭୁଲକୁ ମନେ ପକେଇ ପକେଇ କାନ୍ଦୁଥାଉ। ଆଉ ଏହା ସେହି ଭୁଲ ଯାହା ଆଜିକାଲି ସମସ୍ତେ କରୁଛନ୍ତି। ଆମେ ସମସ୍ତେ ଜାଣିଛେ, ହେଲେ ନେଗେଟିଭ୍ ବିଚାରରେ ଡୁବିକି ହିଁ ରହିଥାଉ, ନେଗେଟିଭ୍ ଜିନିଷ ବିଷୟରେ ହିଁ ଭାବିଥାଉ। କାହିଁକି ନା ଆମେ ଭୁଲି ଯାଉ କି ଆମ ସାଙ୍ଗରେ ପ୍ରଥମେ ଯାହା ହେଲା, ତାହା ଭଲ ପାଇଁ ହିଁ ହୋଇଥିଲା। ଆଉ ଏବେ ଯାହା କିଛି ବି ଆମକୁ ଖରାପ ଲାଗୁଛି, ତାହା ଆଗକୁ ଚାଲିକି ଜଣା ପଡ଼ିଯିବ, ସେଇଟା ମଧ୍ୟ ଭଲ ପାଇଁ ହିଁ ହୋଇଛି। କେହି ଜଣେ କହିଛନ୍ତି, ଜୀବନକୁ ବୁଝିବାର ଅଛି ତେବେ ପଛକୁ ମୁଡ଼ିକି ଦେଖ, ଆଉ ଜୀବନକୁ ଯଦି ବଞ୍ଚିବାର ଅଛି ତେବେ ବର୍ତ୍ତମାନରେ ଚାଲିକି ଦେଖ। ସମସ୍ତ ସୁରୁବାତ ଲୋକକୁ ଡରେଇଥାଏ ନିହାତି, ହେଲେ ମନେ ରଖିବ, ମୁସିବତ ପରେ ହିଁ ସଫଳତା ହାତକୁ ଆସିଥାଏ। ଯେଉଁ ଲୋକ ବଡ଼ ସ୍ୱପ୍ନ ଦେଖିଥାନ୍ତି, ବଡ଼ ଲକ୍ଷ୍ୟ ରଖିଥାନ୍ତି, ସେମାନେ ପରିସ୍ଥିତିର ଫିକ୍ର କରିନଥାନ୍ତି ଆଉ ଡରିକି ବସିଯାଆନ୍ତିନି। ଯଦି ଆପଣ ମଧ୍ୟ ନିଜର ଜୀବନ ବଦଳିବାକୁ ଚାହାନ୍ତି, ତେବେ ଭାବିବା କମ୍ ଏବଂ କାମ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କୁ ସମସ୍ତ ଲୋକଙ୍କଠୁ ଆଗେ ଯିବାର ଅଛି, ତେବେ ଆପଣଙ୍କୁ ସମସ୍ତ ଲୋକଙ୍କଠୁ ଅଲଗା ବନିବାକୁ ପଡ଼ିବ। ଆପଣଙ୍କୁ ସେହି ଭୁଲ କରିବାର ନାହିଁ ଯାହା ସମସ୍ତେ କରନ୍ତି। ବିଚାରର ଜେଲରେ ତ ଆଜିକାଲି ସମସ୍ତେ ବନ୍ଦୀ ରହିଥାନ୍ତି, ହେଲେ ଆପଣଙ୍କୁ ଜେଲକୁ ଭାଙ୍ଗିକି ନିଜକୁ ବାହାରକୁ ଆଣିବାକୁ ପଡ଼ିବ। ଯାହା ହୋଇସାରିଛି, ତାକୁ ଆପଣ ବଦଳେଇ ପାରିବେନି। ଯାହା ହେବାକୁ ଯାଉଛି, ତାହା ଆପଣଙ୍କ ହାତରେ ନାହିଁ। ହେଲେ ଆପଣ ଯେଉଁ କର୍ମ କରୁଛନ୍ତି, ତାହା ଆପଣଙ୍କ ହାତରେ ଅଛି। ସେଥିପାଇଁ ନିଜ ବଞ୍ଚିଥିବା ଟାଇମକୁ ଭାବିବାରେ, ପସ୍ତେଇବାରେ ସରାଅନି। ନହେଲେ ଭାବି ଭାବି ହିଁ ରହିଯିବେ ଆଉ ଆଉ ଜଣେ କେହି ମୌକାର ଫାଇଦା ଉଠେଇକି ନେଇଯିବ ଆଉ ପୁଣି ଥରେ ଆପଣ ପସ୍ତେଇବେ କି କାଶ, କାଶ ମୁଁ ସେହି ସମୟରେ ହିଁ ସେଇ କାମ କରିନେଇଥାନ୍ତି। କେହି ଜଣେ କହିଛନ୍ତି, ତାଜର ପତ୍ରରେ ତାଜମହଲ ବନେନି, ନଦୀକୁ ଅଟକେଇଲେ ସମୁଦ୍ର ବନେନି। ଲଢ଼ିବାକୁ ପଡ଼ିଥାଏ ଜୀବନ ସାଙ୍ଗରେ ସବୁଦିନ, ବସି ବସି ଭାବିକି କେହି ସିକନ୍ଦର ବନେନି। ଯାହା କରିବାର ଅଛି, ତାହା କରିନିଅ। ଜରୁରତଠୁ ଅଧିକା ଭାବନ୍ତୁନି, କାହିଁକି ନା କରିବା ଲୋକ କରିଯାଆନ୍ତି ଆଉ ଭାବିବା ଲୋକ ଭାବୁଥାନ୍ତି। ମନେ ରଖନ୍ତୁ, ଫାଲତୁ ବିଚାର ଆମ ଦିମାଗକୁ ଡରେଇଥାଏ। ଏମାନେ ଆମ ଦିମାଗରେ ତେବେ ଆସିଥାନ୍ତି ଯେବେ ଆମେ ଏକଲା ହୋଇଥାଏ, ଯେବେ ଆମକୁ ବୁଝେଇବା ଲୋକ କେହି ନଥାନ୍ତି। ଆମକୁ ଅଧିକା ଭାବିବା ଦରକାର ନାହିଁ। ସେଥିପାଇଁ ଏବେ ସମୟ ଆସିଯାଇଛି, ଆପଣଙ୍କୁ ନିଜକୁ ବୁଝେଇବାକୁ ପଡ଼ିବ, ନିଜକୁ ବାର ବାର ମନେ ପକାଇବାକୁ ପଡ଼ିବ। ଯେବେ ବି ଦିମାଗରେ ନେଗେଟିଭ୍ ୟା ଫାଲତୁ ବିଚାର ଆସିବ, ନିଜକୁ କହିବାକୁ ପଡ଼ିବ, ଆଖିର କ'ଣ ପାଇଁ ଡରିବି କି? ଜୀବନରେ କ'ଣ ହେବ? କାହିଁକି ଭାବିଥାଏ କି ସବୁବେଳେ ଖରାପ ହିଁ ହେବ? ତୁମେ ତ ବଢ଼ି ଚାଲ ମଞ୍ଜିଲ ଆଡ଼କୁ। କିଛି ନ ମିଳିଲା ତେବେ ତଜୁର୍ବା ତ ନୂଆ ହେବ। ନିଡର ବନ, ବେଖୌଫ ବନ, ହିମ୍ମତର ସହିତ ଚାଲ, ସଫଳତା ତୁମକୁ ହିଁ ମିଳିବ। ଭିଡ଼ିଓ ସରିଲା ବେଳକୁ ଏତିକି କହିବି, ଅଧିକ ଭାବିବା କୌଣସି ରୋଗ ନୁହେଁ, ଏହା କୌଣସି ଖରାପ କଥା ମଧ୍ୟ ନୁହେଁ। ମନେ ରଖ, ଯେବେ ପର୍ଯ୍ୟନ୍ତ ଆପଣ ଭାବିବେ ନାହିଁ, ତେବେ ଆପଣଙ୍କ ଦିମାଗରେ ନୂଆ ନୂଆ ବିଚାର କେମିତି ଆସିବ? ନୂଆ ନୂଆ ଆଇଡ଼ିଆ କେମିତି ଆସିବ? ହେଲେ ଆମକୁ ଆମ ଦିମାଗରୁ ଯେଉଁ ଜିନିଷକୁ ହଟେଇବାର ଅଛି, ସେଇଟା ହେଲା ନେଗେଟିଭ୍ ବିଚାର। ଆଉ ଆମକୁ ନେଗେଟିଭ୍ ଓଭର ଥିଙ୍କିଂକୁ ଶେଷ କରିବାର ଅଛି, କେବଳ ପଜିଟିଭ୍ ଭାବିବାର ଅଛି। ଯେଉଁ ଦିନଠୁ ଆପଣ ସମସ୍ତ ଜିନିଷକୁ ପଜିଟିଭ୍ ଦେଖିବେ, ତେବେ ବଞ୍ଚିବାର ନଜରିଆ ହିଁ ବଦଳିଯିବ। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।